प्रताप बापू जानिछ कि ଜାଣିଛି ଆଜ୍ଞା ସେ ଆମ ବିଶ୍ୱାସ ଲୋକ ତାଙ୍କୁ ପଇସା ତମେ ଦେଇଥିଲ କି ହୋଇ କେତେ ପଇସା ଦେଇଥିଲ ଲୋକେ ତମର ଦେଇଥିଲି କଣ ପାଇଁ ନେଇଥିଲା ପଇସା ତମ ଠାରୁ ସେଟା ବିଶ୍ୱାସରେ ଯଦି ହେଇଥିଲୁ ଆଉ ଲୋକେ ଲେଟ୍ କରି ରଖିଦେଲାକୁ ମାଗବା ପାଇଁ 10 ଥର ପରେ ଆଇଲି ଉଧାର ଦେଇଥିଲ ପଇସା ହୋଇ ଉଧାର ହଁ ପଇସା ଦେଇଦେଲା ଦେଇଦେଲା ଆଜ୍ଞା ହଉ ଇଏ ବିଶ୍ୱାସ ଲୋକ ବୋଲି କରି ଆମକୁ ଦେଇଥିଲି ହଁ 2 ଦିନ ତଳେ ତମର ଗୋଟେ ମାନେ ভিডিও গোটে ভাইরাল হয়েছিল যে না এমতি এমতি মুই চাকরি করাই দেবা পাই বলি পয়সা ଦେଇଥିଲି ବୋଲି କହୁଥିଲେ ଯୋଉ ସାମ୍ବାଦିକ ତୁମର ପାଖକୁ ଆସିଥିଲା ସିଏ ତୁମକୁ ଡରାଇ କରି ତୁମ ଠାରୁ ଭିଡିଓ କରାଇଥିଲା କି ନା ଏମତି କହିଲା କଥା ତ ସେମତି ନେଇଗଲେ ତୁମେ ଡାକିଥିଲ କି ତାକୁ ନାଇଁ ନାଇଁ ମିଛ କଥା ଡାକି ନାହିଁ ହେଲେ କଣ କିସ ଡାକିଥିଲେ ମୁଁ ଦୁର୍ଗା ସିଂହ କହିବି କିଛି ଜଣା ଏକା ନାହିଁ କଣ କଣ ଶିଖାଇଲା ତୁମକୁ ଏମତି ଦେଲା କି ନାଇଁ ବୋଇଲାରୁ ଦେଲାଟାକୁ ଦେଲା ବୋଲି କରି କହ ବୋଇଲା ଦେଲାଟାକୁ ଦେଲା ବୋଲି କରି କହୁଛୁ ବୋଇଲି କେତେ ସମୟ ଆସି ଯଦି କରି ତୁମ ଠାରୁ ଖବର ନେଲା 8ଟାରେ ଆଇଲି ବୋଇଲା ଆଜ୍ଞା ଆମେ 2ଟାରେ ଆଇଲୁ ଖାଇବା ପାଇଁ ତୁମକୁ କଣ କଣ ପଚାରିଲା ମା କଣ ପଚାରିଛି ନାହିଁ ମାଗବା ପାଇଁ ଆମେ ସେ ଯାଇଥିଲୁ ପଇସା ଦେବ ଦେବ ବୋଲି କରି ବାପା ଆମେ ଜଗିଲୁ ଦେଲା ନାହିଁ ଏମିତି ଏକା ଟୋକି ଖାଇବୁ ଖାଇବୁ ବୋଲି ଆମେ ଭାବିଲୁ ବାପାକେ ହୁଡଲୁ ଆମେ ତ ସେ ତାକୁ ଜାଣି ନାହିଁ କି ପଇସା ଦେଇ ସେ ସାମ୍ବାଦିକ ତୁମେ ଡାକିଥିଲ କି ସେଠି ଭିଡିଓ ବାଲା ଅଛି ବୋଲି କରି ଆମେ ଜାଣିନୁ ଆରେ ଏଟା ସେ କଣ ନାହିଁ ଆମେ ଜାଣିନାହିଁ ହେଲେ ତୁମକୁ ଶିଖାଇଲା କେମିତି ବୋଲି ଶିଖାସୁକୁ ନାହିଁ ଏମିତି କାମ କହିଲେ ବାବାକୁ ଏକା ଶିଖାଇ ଦେଲା ବାରମ୍ବାର କଣ କଣ ବୋଲି ଶିଖାଇଲା ବାବାକୁ କଣ ବୋଲି ଶିଖାଇଲେ କି ଆମେ ଆସିନଥିଲୁ ଲକ୍ଷେ ଟଙ୍କା ଯେ କି କାମ ଦେଇଥିଲୁ ବୋଇଲାକୁ କାମ ବିଷୟ ନାଇଁ ଆମ ବିଶ୍ୱାସ କହିଲାକୁ ଆଜି କେତେ ସୁଧ ହେଇଥିଲା ସୁଧ କିଛି ନାହିଁ 32,000 ପରେ ହେଇଥିଲା ଆଜି ସେଠି ମାଗି ଦେଇଥିଲି ସେଟା ପାଇଁ ବିକ୍ରି କରିଥିଲି ଆଜି 3 ମାସ 4 ମାସ ପରେ ହେଇଗଲା ବୋଇଲି ବର୍ଷେ ଖଣ୍ଡେ ତୁ ଏଟା ଦେବି ବୋଲି କହିଲା ମାଗଲା ଆରି ପରେ 3 ମାସ 4 ମାସ ଅଧିକ ହେଇଗଲା ଏବେ ତୁମର ପଇସା ତୁମ ପାଇଯାଇଛ ପାଇଲୁ ତ ପଇସା ପାଇଲୁ କାହିଁକି ହେଲେ ପଇସା ପାଇଲା ପରେ ସାମ୍ବାଦିକକୁ କାହିଁକି ଡାକିଥିଲ ନାଇଁ ମିଛ କଥା ଡାକି ନାହିଁ ଆମେ ହେଲେ ସେ ଆଗ ଆସିଥିଲା କି କଣ ପାଇଁ ଆଣିଲେ କି ଆମେ ଜାଣିନାହିଁ ମତେ ତୁମର ବାପା କୋଉଠି ଗଲା ବୋଇଲା ଆମେ ଡାକି ସବୁ ରକମ ଜାଣିନ ମତେ ଡାକି ଦେ ତୁମର ବାପାକୁ ଆମେ କାଲି ତ କେ ନଥିଲେ ଆମର ଘର ଲୋକ ଆମେ ଉଠେଇ ଦେଲା ଖબર ନାହିଁ ଗଲେ ଏମିତି ଉଠି ଏବେ ତ ପଚାରୁଛ ନାଇଁ ସେମିତି ଗଲେ ସୁଧ କେତେ ହେଇଥିଲା କଣ କେମିତି ହେଇଥିଲା କିସ କହିଲା ସୁଧ ନାଇଁ ତୁମେ ଡକାଇଛୁ ଆସନି ସାର୍ ତାକୁ ଡକାଇଦେବ ପଞ୍ଚାୟତ ହେଲେ ଡକାଇବା କି ଟିକିରି ପାନାର ଡକାଇବା ଆମେ ତ ତାକୁ ଡକାଇ ନାହିଁ ଆମେ କିଛି ପାଇଁ ଡକାଇଥିଲେ ହେଲେ ଆମେ ଡକାଇଲୁ ବୋଲି କରି ଧରିଥାନ୍ତୁ ଗଲେ ବି ଆମେ ସାର ଲୋକ ନା ଡକାଇ ନାହିଁ ଡକାଇଥିଲେ ହେଲେ ଡରିଥାନ୍ତୁ ପ୍ରାର୍ଥୀ ମାନେ ଏକା ସେମିତି ଆମେ କହିଲା ରାସ୍ତାରେ ମିଛ ଚଢାଇ ନାହିଁ ପୁଲିସ ଅନ୍ୟ ରାସ୍ତାରେ ଚଢାଇଛି କହିଲା ଆମର ପିଲା